ଜୟ ଜଗନ୍ନାଥ। କ୍ରିଏଟିଭିଟି ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଓଡ଼ିଆ ଗ୍ରାମାର ବହୁତ ଦିନ ତଳେ ପଢ଼ିଥିଲେ। ଭିଡ଼ିଓଟି ଆସିବା ପାଇଁ ବହୁତ ସମୟ ଲାଗିଲା। କିଛି କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ଭିଡ଼ିଓଟି ଆଣି ହେଲା ନାହିଁ। ଦେଖନ୍ତୁ, ପୂର୍ବ ବିଷୟ, ପୂର୍ବ ଆମେ ଅଧ୍ୟାୟରେ ପଢ଼ି ଦେଇଥିଲେ ବୋଧେ ତୁମର କ'ଣ ଏ ଯେଉଁ ପ୍ରତ୍ୟୟ ଗୁଡ଼ାକ ସବୁ ନାଇଁ କି? କ'ଣ ପଢ଼ିଥିଲେ ଆମେ? ପ୍ରତ୍ୟୟ ଗୁଡ଼ାକ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ନେକ୍ସଟ ଚାପ୍ଟର ଆମେ ପଢ଼ିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ, କ୍ରିୟା। ପରୀକ୍ଷାରେ ଆମ ବହୁତ ଆସୁଛି, ଯେଉଁଟାକି ଆମେ ତାକୁ ଇଂରାଜୀରେ କ'ଣ କହିବା? ଭର୍ବ ବୋଲି କହିବା। କ'ଣ କହିବା? ଭର୍ବ ବୋଲି କହୁଛି। ଦେଖ, ଆମେ ଆଗରୁ ଜାଣିଛେ କ'ଣ? ପଦ ବିଷୟରେ ଆମେ କିଛି ଜାଣିଥିଲେ। କ'ଣ, କାହା ବିଷୟରେ ଜାଣିଥିଲେ ନା, ପଦରୁ, ପଦ ବିଷୟରେ ଜାଣିଥିଲା। ହେଲା, ପଦ କେତେ ପ୍ରକାର ଥିଲା ରେ? ପାଞ୍ଚ ପ୍ରକାର ପଦ ଥିଲା। କେତେ ପ୍ରକାର ପଦ ଥିଲା? ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର ପଦରୁ କ୍ରିୟା ହେଉଛି ଗୋଟେ ମେନ୍ ପଦ। କ'ଣ? କ୍ରିୟା ହେଉଛି ଗୋଟେ ମୁଖ୍ୟ ପଦ ନା ନାଇଁ? ସେ ପାଞ୍ଚଟା କ୍ରିୟା ଗୋଟେ ଅଛି ତ? ଅଛି। ଯିବା ତାହେଲେ, ଏ କ୍ରିୟାଟା କ'ଣ? ଯେତେବେଳେ ଆମେ ଭର୍ବ ପଢ଼ିଥିଲେ, ଇଂରାଜୀରେ କ'ଣ ପଢ଼ିବା? ଭର୍ବ। କ'ଣ ପଢ଼ିଥିଲେ? ଭର୍ବ। ତାହେଲେ ଯେଉଁ ଭର୍ବ ଆମର ପଢ଼ିଥିଲେ, ସେ ଭର୍ବଟା କ'ଣ ପଢ଼ିଥିଲେ ନା, ଭର୍ବଟା ଗୋଟେ ହେଉଛି କ'ଣ? ଆକ୍ସନ୍ ୱାର୍ଡ଼। ଆମେ କ'ଣ କରିଥିଲେ ରେ? ଭର୍ବଟା ଗୋଟେ କ'ଣ କହନ୍ତି? ଆକ୍ସନ୍ ୱାର୍ଡ଼ ବୋଲି କହନ୍ତି। କି ୱାର୍ଡ଼ କହନ୍ତି? Action word. ତାହେଲେ ଆକ୍ସନ୍ ୱାର୍ଡ଼ ଯଦି ଇଂରାଜୀରେ ପଢ଼ିଥିଲେ, ତାହେଲେ ଓଡ଼ିଆରେ କ'ଣ ହେବ? କିଛି ଗୋଟେ କାର୍ଯ୍ୟକୁ ସୂଚାଉଥିବ। ହଁ, ହସିବା, ଖେଳିବା, ନାଚିବା, ଡେଇଁବା, କୁଦିବା, ଏଗୁଡ଼ାକ ତ ଗୋଟେ ଗୋଟେ ଆକ୍ସନ୍ ନା ନାହିଁ? ନା ନାହିଁ? ତାହେଲେ ଏ ଯେଉଁ ପଦଟା, ପଦରୁ ଯେଉଁ କାର୍ଯ୍ୟର ଆମକୁ ସୂଚନା ମିଳେ, ତାକୁ ଆମେ କ୍ରିୟାପଦ କହନ୍ତି। ପଦରୁ ଯେଉଁ କାର୍ଯ୍ୟର ଆମକୁ ସୂଚନା ମିଳେ, ତାମାନେ ଗାୟତ୍ରୀ ଗୀତ ଗାଉଛି। କ'ଣ କରୁଛି? ତାହେଲେ ଗାୟତ୍ରୀ କରୁଛି କ'ଣ? ଗୀତ ଗାଉଛି। ପବିତ୍ର ପୁରାଣ ପଢ଼ୁଥିଲା। ଗୋବିନ୍ଦ ପଡ଼ିଆରେ ଖେଳିବ। ତାହେଲେ ଏଇ ଗାଉଛି, ପଢ଼ୁଥିଲା, ଖେଳିବ, ଏଗୁଡ଼ା ସବୁ ଗୋଟେ ଗୋଟେ କାମ ନା କାର୍ଯ୍ୟର ନା? ନା, ଏଗୁଡ଼ା ଗୋଟେ ଗୋଟେ କ'ଣ, କାହାକୁ ବୁଝାଉଛି? ଆକ୍ସନ୍କୁ ବୁଝାଉଛି ନା ନାଇଁ? ତାହେଲେ ଆକ୍ସନ୍କୁ ଦର୍ଶାଇଲା ମାନେ ଏଗୁଡ଼ାକ ହେଉଛି ଆକ୍ସନ୍ ୱାର୍ଡ଼ ନା ନାଇଁ? ତ ଏଗୁଡ଼ାକ ଆମେ କ'ଣ କହିବା? କ୍ରିୟା ବୋଲି କହିପାରିବା ନା? ତେଣୁକରି ଇଏ ହେଉଛି ଗୋଟେ କାର୍ଯ୍ୟସୂଚକ ପଦ। କାର୍ଯ୍ୟସୂଚକ ପଦ କ୍ରିୟା। ଅର୍ଥାତ୍ ଆମେ କହିବାକୁ ଗଲେ, ବାକ୍ୟରେ ଯେଉଁ ଆମେ ପଦ ବ୍ୟବହୃତ ଯେଉଁ ପଦରୁ କ'ଣ ପାଉଛନ୍ତି? ଗୋଟେ କାର୍ଯ୍ୟ କରିବାର ସୂଚନା ଆମକୁ ମିଳୁଛି। ତାହେଲେ ଗାୟତ୍ରୀ ଗୀତ ଯେଉଁ ଗାଇଲା, ତାହେଲେ ଗାୟତ୍ରୀ ଏଠି କ'ଣ କଲା ନା, ଗୀତ ଗାଇବା। ତାହେଲେ ଗୀତ ଗାଇବା ଗୋଟେ କାର୍ଯ୍ୟ ନିହାତି ଭାବରେ। ପବିତ୍ର ପୁରାଣ ପଢ଼ୁଥିଲା। ତାହେଲେ ପବିତ୍ର କି କାର୍ଯ୍ୟ କରୁଥିଲା? ପୁରାଣ ପଢ଼ୁଥିଲା। ପୁରାଣ ପଢ଼ୁଥିଲା। ଗୋବିନ୍ଦ ପଡ଼ିଆରେ ଖେଳିବ। ଗୋବିନ୍ଦ ତାହେଲେ ପଡ଼ିଆରେ କ'ଣ କରିବ? ଖେଳିବ। ତାହେଲେ ଖେଳିବାଟା ଗୋଟେ କାର୍ଯ୍ୟ। କାର୍ଯ୍ୟ କି ନାହିଁ? ତାହେଲେ ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ହେଇଗଲା? କ୍ରିୟା ମଧ୍ୟ ହେଇଗଲା। ସେମିତି ଭୋଜନ, ପଠନ, ଗମନ, ଖେଳିବା ନା ନାହିଁ, ହସ, କାନ୍ଦ, ଏଗୁଡ଼ାକ ସବୁ ଗୋଟେ କ'ଣ? ଗୋଟେ ଗୋଟେ ପଦରୁ ବିଭିନ୍ନ କାର୍ଯ୍ୟର ଆମକୁ ସୂଚନା ମିଳେ। ହଁ, ତେବେ ଏଗୁଡ଼ିକ କ୍ରିୟାପଦ ନୁହେଁ, କ୍ରିୟାବାଚକ ବିଶେଷ୍ୟ। ଜାଣିଛ ନା ନାହିଁ? ଭୋଜନ ବି ଗୋଟେ, ଦେଖ, ଏଠି ଟିକେ କନଫ୍ୟୁଜନ୍। ଦେଖ କ'ଣ, ଭୋଜନ, ପଠନ, ଗମନ, ଯିବା, ଖେଳିବା, ହସିବା, ହସ, କାନ୍ଦ, ଏସବୁ ପଦ ଗୁଡ଼ିକ ମଧ୍ୟ କାର୍ଯ୍ୟର ସୂଚନା ଦେଉଛି। କିନ୍ତୁ ଏଗୁଡ଼ିକ କ'ଣ ଭର୍ବ? ନା। କାହିଁକି? କ୍ରିୟାବାଚକ ବିଶେଷ୍ୟ। କ୍ରିୟା, କିନ୍ତୁ ଇଏ କ'ଣ? କ୍ରିୟାବାଚକ ବିଶେଷ୍ୟ। ତାହେଲେ କ୍ରିୟାବାଚକ ବିଶେଷ୍ୟ କାହିଁକି? ଏ ସମ୍ବନ୍ଧରେ ମୁଁ ତୁମକୁ ପୂର୍ବରୁ ଆଲୋଚନା କରିଛି। କ୍ରିୟାବାଚକ ବିଶେଷ୍ୟ ଆଉ କ୍ରିୟାପଦ, ଏ ଦୁଇଟା ହେଉଛି ଅଲଗା ନା ନାଇଁ? କ୍ରିୟାପଦ ଆଉ କ୍ରିୟାବାଚକ ବିଶେଷ୍ୟ ପଦ, ଇଏ ଦୁଇଟା ହେଉଛି ଅଲଗା। ଯେମିତି ଦେଖ, ଶିଶୁ ହସୁଛି। ହସିବା ଆନନ୍ଦ ଓ ନିରୋଗତାର ପ୍ରତୀକ। ଦୁଇଟା ତୁମକୁ ଉଦାହରଣ ଦିଆହେଇଛି। ଏ ଯେଉଁ ଦେଖ, ଶିଶୁ ହସୁଛି, ତାମାନେ ଏଥିରୁ ହସିବାଟା କ'ଣ? ହସୁଛି ଯେଉଁ ଅଛି, ସେଇଟା ଗୋଟେ କ'ଣ? ଭର୍ବଟା ନା କ୍ରିୟାଟା ନା? ହସୁଛି ନା ନାଇଁ? କ'ଣ ହେଉଛି? ହସୁଛି। ସବୁବେଳେ ଦେଖିବ ନା। ଓଡ଼ିଆ ବାକ୍ୟରେ କ'ଣ ହେଇଥିବ? ପ୍ରାୟତଃ କ୍ରିୟାପଦଟା କ'ଣ ହେଇଥିବ? ବାକ୍ୟ ଶେଷରେ ଥିବ। ଇଂରାଜୀ ବାକ୍ୟରେ କର୍ତ୍ତା ପରେ ଥିବ କ୍ରିୟା। ଓଡ଼ିଆ ବାକ୍ୟରେ କ'ଣ ଥିବ? ବାକ୍ୟ ଶେଷରେ। ଇଂରାଜୀ ବାକ୍ୟରେ କ'ଣ ଥିବ? କର୍ତ୍ତା ପରେ, ନା ନାଇଁ କ୍ରିୟାଟା। ତାହେଲେ ହସିବାଟା ଏଠି କ'ଣ ରହିଲା? କ୍ରିୟା। ତେଣୁ ଆଉ କୌଣସି ପ୍ରକାରେ ଏଥିରୁ ଯେଉଁ ଉଛି ଅଛି, ହସୁଛି, କ'ଣ ହସୁଛି, ଉଛି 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 ଗୋଟେ ହେଲା ନା। ତେଣୁ ଏ ପ୍ରକାର ହସ୍କୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେଣୁ ହସ୍ ହେଉଛି ହସୁଛି କ୍ରିୟାର ମୂଳ ପିଣ୍ଡ ବା ମୂଳ ରୂପ, ନା ନାଇଁ? ତେଣୁ କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ଆମେ ଆଗରୁ ପଢ଼ିଛନ୍ତି, ଧାତୁ ବୋଲି କୁହାଯାଏ। ତେଣୁ ଧାତୁରେ ଯଦି ଆମେ ପ୍ରତ୍ୟେକ ପ୍ରତ୍ୟୟ ଯୋଗ କରିବା କିମ୍ବା କ୍ରିୟାର ବିଭକ୍ତି ଯୁକ୍ତ କରିବା, ତେଣୁ ସେଟା ହେଉଛି କ୍ରିୟାପଦରେ ପରିଣତ ହୋଇଯିବ। ଏ ଯେଉଁ ହସୁଛି ହେଲା ଉଛି, ହସ୍ ଉଛି, ହସୁଛି, ତାକୁ ମିଶାଇ ଦେଲେ ସନ୍ଧି ବିଚ୍ଛେଦ ହେଇଛି। ତ ହସ୍ ହେଉଛି କ'ଣ? ହସୁଛି ଯେଉଁ ବାକ୍ୟ ରହିଲା, କ୍ରିୟାପଦଟା ରହିଲା, ହସ୍ ହେଉଛି ତାର କ'ଣ? ମୂଳ ଉତ୍ସ, ମୂଳ ପିଣ୍ଡ, ହସ୍ରୁ ଆସିଛି। ତାହେଲେ ଧାତୁରେ ଯଦି ପ୍ରତ୍ୟୟ ଯୋଗ କରିଦେବା, ତାହେଲେ କ'ଣ ହେଇଯିବ? କ୍ରିୟାପଦରେ ପରିଣତ ହେଇଗଲା। ତେଣୁ ଏ ଯେଉଁ ହସୁଛି, ହଁ। ସାର୍, ହସଟା ତ କ୍ରିୟାବାଚକ ବିଶେଷ୍ୟ ହବ। ହସ। ଟା କ୍ରିୟାବାଚକ ହଁ। ବିଶେଷ୍ୟ। କିନ୍ତୁ ହସୁଛି। ହସୁଛି, ସେ କରୁଛି ନା। ବାସ୍। ହସୁଛି। ବାସ୍। ସେ ତା କାର୍ଯ୍ୟଟା କରୁଛି, ସେଟା ହଉଛି କ୍ରିୟା। କ୍ରିୟାପଦ ହେଇଗଲା। ତେଣୁ ହସୁଛି କ୍ରିୟାରୁ ପୁଣି ବର୍ତ୍ତମାନ କାଳ ତୃତୀୟ ପୁରୁଷ ଏବଂ ଏକ ବଚନର ଧାରଣା ଆସୁଛି, ନା ନାଇଁ? ତେଣୁ ଏଇ ଯେଉଁ ଦ୍ୱିତୀୟ ବାକ୍ୟରେ ଯେଉଁ ଆମେ ଦେଖିବା, ଏଠି ଅଛି କ'ଣ? ହସିବା ବା ହସ, ଆନନ୍ଦ ଓ ନିରବତାର ଯେଉଁ ପ୍ରତ୍ୟେକ ପ୍ରତୀକ ଲେଖା ହେଇଛି, ଯେଉଁ ହସିବା ହସ, ହସରୁ କ'ଣ ହୁଏ? ହସରୁ କ'ଣ ହେଉଛି ଯେ ଏଇ ଯେଉଁ କାଳ ଫାଳ, ଭଲ ମନ୍ଦ ଆର କୌଣସି ଧାରଣା ଜନ୍ମ ନାହିଁ। ତେଣୁ କାଳ ପୁରୁଷ ବଚନ ସୂଚନା ପ୍ରଦାନ କରୁଥିବା ପଦଟା ହିଁ କ୍ରିୟାପଦ। ଏଗୁଡ଼ାକ କିଛି କାଳକୁ ଦର୍ଶାଉଛି କି? ଏଗୁଡ଼ାକ ଆର କିଛି ମୂଳ ଧାତୁ ଅଛି କି? ନାହିଁ। ତେଣୁକରି ଯାହାର କାଳ ପୁରୁଷ ବଚନ ଏସବୁ ସୂଚନାକୁ ପ୍ରଦାନ କରୁଥିବ, ସେଗୁଡ଼ିକ ହେଉଛନ୍ତି କ୍ରିୟାପଦ। ତେଣୁ ଆମେ ଯଦି ସରଳ ଭାଷାରେ ବୁଝାଇ କହିବା, ଧାତୁର ପ୍ରୟୋଜାତ୍ମକ ରୂପ ମାନେ, ପ୍ରୟୋଜାତ୍ମକ ମାନେ ପ୍ରୟୋଜନ ହେଉଥିବ, ବ୍ୟବହାର ହେଉଥିବ, ନା ନାଇଁ? ପ୍ରତ୍ୟୟ ଯୋଗ କଲେ ସେଟା ଗୋଟେ କ୍ରିୟାପଦ ହେଉଥିବ, ତାର ବଚନ ଥିବ, ତାର କାଳ ଥିବ, ତାର ପୁରୁଷ ଥିବ, ନା ନାଇଁ? ତାର ମୂଳ ଉତ୍ସ ଥିବ, ରୂପ ଥିବ, ତାକୁ ଆମେ କ'ଣ କହିବା? କ୍ରିୟାପଦ। ବୁଝିପାରିଲ? ଧାତୁର ଶ୍ରେଣୀ ବିଭାଗ କ'ଣ? ଧାତୁର ଶ୍ରେଣୀ ବିଭାଗ ଦେଖ, କ୍ରିୟାର ବିଭକ୍ତି ବିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଆମେ ଧାତୁ ବୋଲି କହିବା। କ୍ରିୟାର ବିଭକ୍ତି ବିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଆମେ କ'ଣ କହନ୍ତି? ଧାତୁ ବୋଲି କହନ୍ତି। ସେ ଧାତୁ ହେଉଛି କ'ଣ? ମୁଁ ଟିକେ ପୂର୍ବରୁ କରୁଥିଲି, ହସ୍, ହସୁଛି, ହସ୍ ହେଉଛି ଧାତୁ, ନା ନାଇଁ? ତାହେଲେ ସେଇଟା କ'ଣ? ତାର ମୂଳ ଉତ୍ସ, ସେ ଯେଉଁଠୁ ଆସିଛି ବା ମୂଳ ପିଣ୍ଡ, ବୁଝିପାରିଲା ନା? ସେଇଟା ହେଉଛି କ'ଣ? ଧାତୁ। ତେଣୁ ଉତ୍ପତ୍ତି ଦୃଷ୍ଟିରୁ, ଉତ୍ପତ୍ତି ମାନେ ବାହାରିବା ଦୃଷ୍ଟିରୁ, ଓଡ଼ିଆ ଧାତୁକୁ ଦୁଇ ବିଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ ଓଡ଼ିଆ କରାଯାଇଛି। ଧାତୁ? ହଁ, ଓଡ଼ିଆ ଧାତୁ ଦୁଇ ଭାଗରେ ବିଭକ୍ତ। ଗୋଟେ ମୌଳିକ ବା ପ୍ରାଥମିକ ଧାତୁ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଧାତୁ। କ'ଣ? ବ୍ୟୁତ୍ପନ୍ନ ବା ବୈକୃତିକ ବୋଲି ତାକୁ ଆମେ କହନ୍ତି। ଏଇ ଯେଉଁ ମୌଳିକ ଧାତୁ ରହିଲା, ତାକୁ ତିନି ଶ୍ରେଣୀରେ ଆମେ କ'ଣ କରୁଛନ୍ତି? ଡିଭାଇଡ଼ କରିଛନ୍ତି। ଗୋଟେ ହେଲା କ'ଣ? ତତ୍ସମ, ତଦ୍ଭବ, ଦେଶଜ। କ'ଣ? ତତ୍ସମ, ତଦ୍ଭବ, ଦେଶଜ। ଏ ତିନିଟା ଯାଙ୍କର ଧାତୁକୁ ବହୁତ ଭଲସେ ତୁମକୁ ବୁଝେଇଥିଲି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ସବୁ ବୁଝା ହେଇଥିଲା ସେଗୁଡ଼ାକ। କେହି କେହି ବୈଦେଶିକ ଧାତୁକୁ ମୌଳିକ ଧାତୁର ଅନ୍ତର୍ଭୁକ୍ତ କରି ଚାରି ଶ୍ରେଣୀରେ ମଧ୍ୟ କରିଥାନ୍ତି। ଆକ୍ଚୁଆଲି ଚାରି ଶ୍ରେଣୀରେ କରିଥାନ୍ତି, କିନ୍ତୁ ମୌଳିକ ଧାତୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତତ୍ସମ, ତଦ୍ଭବ, ଦେଶଜ। ଏବଂ ଅନ୍ୟ କେହି ମଧ୍ୟ ବୈଦେଶିକକୁ ଯୋଗ କରିକି ଚାରି ଶ୍ରେଣୀରେ ମଧ୍ୟ କରିଥାନ୍ତି, ଏଥିରେ କିଛି ଭୁଲ ନାହିଁ। ବ୍ୟୁତ୍ପନ୍ନ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରୟୋଜନ ଭିତ୍ତିକ ଧାତୁ, ଆଉ ଗୋଟେ ହେଲା ନାମ ଧାତୁ। କ'ଣ? ପ୍ରୟୋଜନ ଭିତ୍ତିକ ଧାତୁ ଏବଂ ନାମ ଧାତୁ। ଏବେ ଦେଖ, ସେ ଉପଧାତୁ, ଧାତୁ ଏଇଟା। ଉପଧାତୁ ନା, ଏଇଟା ନାହିଁ। ଏ ହେଉଛି ବ୍ୟୁତ୍ପନ୍ନ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରୟୋଜନାତ୍ମକ ବା ପ୍ରେରଣାର୍ଥକ ଧାତୁ କୁହନ୍ତି, ଆଉ ଗୋଟେ ହେଲା ନାମ ଧାତୁ ବୋଲି ତାକୁ କହନ୍ତି। ଏଇ ଯେଉଁ ମୌଳିକ ଧାତୁର ଶ୍ରେଣୀ ବିଭାଗ ଯେଉଁ ଆମେ କରିଲେ, ତିନି ଭାଗରେ ଶ୍ରେଣୀ ବିଭାଗ କଲେ, କେହି କେହି ଚାରି ଭାଗରେ କରନ୍ତି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଧାତୁ ଦେଖ, ତତ୍ସମ ମାନେ କ'ଣ? ତାହା ସହିତ ସମାନ। ତତ୍ ସମ, ତାହା ସହିତ ସମାନ। ତାହା ସହିତ ସମାନ ମାନେ କାହା ସହିତ? ଆମର ମୂଳ ହେଉଛି ଲାଙ୍ଗୁଏଜଟା କେଉଁଟା? ସଂସ୍କୃତ। କ'ଣ? ସଂସ୍କୃତ। ତାହେଲେ ସଂସ୍କୃତ ଭାଷା ସହିତ ସମାନ ଯେଉଁଗୁଡ଼ାକ, ସେଗୁଡ଼ାକ କ'ଣ ହେବ? ତତ୍ସମ। ତାମାନେ ସଂସ୍କୃତ ଧାତୁକୁ ତତ୍ସମ ଧାତୁ ବୋଲି କହନ୍ତି। ତତ୍ ସମ, ତତ୍ ମାନେ ତାହା, ସମ ମାନେ ସମାନ, ତାହା ସହିତ ସମାନ। ତାହା ସହିତ ସମାନ ମାନେ କାହା ସହିତ ସମାନ? ସଂସ୍କୃତ ଭାଷା ସହିତ ସମାନ। କହୁନୁ, କାହା ସହିତ ସମାନ? ସଂସ୍କୃତ ଭାଷା ସହିତ ସମାନ। ତେଣୁ ପାଖକୁ ଘୁଞ୍ଚି ଆସ। ତେଣୁ ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର କେତେକ ଧାତୁ ଅପରିବର୍ତ୍ତିତ ଭାବରେ ବ୍ୟବହାର ହେଇଛି, ମାନେ ତାକୁ ପରିବର୍ତ୍ତନ କରାଯାଇ ନାହିଁ। କ'ଣ କରାଯାଇଛି? ପରିବର୍ତ୍ତନ କରାଯାଇ ନାହିଁ। ସେଗୁଡ଼ିକ ମଧ୍ୟରୁ କେତେକ ଅର୍ଥ ସହ ଆମେ ଗୋଟେ ତାଲିକା ପ୍ରସ୍ତୁତ ଏଇଠି ଗୋଟେ ଦେଇଛି, ଚାର୍ଟ ଦେଇଛି, ସେଗୁଡ଼ାକ ଆମେ ପଢ଼ିବା। ଦେଖ, ଅର୍ଚ୍ଚ। ଅର୍ଚ୍ଚ ମାନେ କ'ଣ? ଏଠିରେ ପୂଜା କରିବା। କ'ଣ କରିବା? ପୂଜା କରିବା ବା ଅର୍ଚ୍ଚନା କରିବା। ପୂଜା ଅର୍ଚ୍ଚନା ଆମେ କହନ୍ତିନି ନା ନାଇଁ? ଆଉ ଗୋଟେ ଅର୍ଜ ମାନେ କ'ଣ? ଅର୍ଜିବା। ଅର୍ପ ମାନେ ଅର୍ପଣ କରିବା। ଗଣ ହେଉଛି ଗଣିବା ନା ନାଇଁ? କୁଟ ହେଉଛି କୁଟିବା। ହଁ, କମ୍ପ ହେଉଛି କମ୍ପିବା। ଏମିତି ବହୁତ ଗୁଡ଼ିଏ ଶବ୍ଦ ଏଠି ଡିଟେଲରେ ଦିଆଯାଇଛି। ତାକୁ ଆମେ କ'ଣ କରିବା? ଧୀରେ ଧୀରେ ତୁମମାନେ ସବୁ ତାକୁ ପଢ଼ିବ। ଇଏ ହେଲା ତତ୍ସମ, ଯେଉଁଟା ମୂଳ ହେଉଛି ସଂସ୍କୃତ ଭାଷା ସହିତ ସମାନ ଏବଂ କେତେଟା ଓଡ଼ିଆ ଭାଷାରେ କ'ଣ ହେଉଛି, ସଂସ୍କୃତ ଭାଷାର କେତେକ ଧାତୁ ଗୁଡ଼ାକ ଅପରିବର୍ତ୍ତିତ ହେଇ ରହିଛି, ଯେଉଁଟାକୁ ଗୋଟେ ଦେଇଛି। ହଁ। ଚୁମ୍ବୁ ଗୋଟେ ଦେଇଛି। ହଁ। ସେ କ'ଣ? ଚୁମ୍ବିବା। ହଁ, ମାନେ ଚୁମ୍ବିବା ମାନେ ଚୁମ୍ବନ କରିବା। ସେଇଟା ଚୁମ୍ବନ କରିବା। ବୁଝିପାରିଲ ନା ନାଇଁ? ତଦ୍ଭବ। ଦେଖ, ତଦ୍ଭବ ଧାତୁ। ତଦ୍ଭବ ମାନେ କ'ଣ? ତତ୍ ସମ ମାନେ କ'ଣ? ତାହା ସହିତ ସମାନ। ତଦ୍ଭବ ମାନେ କ'ଣ? ତା ସହିତ ତା ଭିତରୁ। ଓ ତା ଭିତରୁ। ତାହା ଭିତରୁ ନା ନାଇଁ? ତାହେଲେ ଯେଉଁ ଧାତୁ ଗୁଡ଼ିକ ସଂସ୍କୃତ ଧାତୁରୁ କ'ଣ ହେଇଥାଏ, ପରିବର୍ତ୍ତିତ ଅବସ୍ଥାରେ ଆସିକି ତାକୁ ମାନେ ପରିବର୍ତ୍ତନ କରାଯାଇକି ଓଡ଼ିଆ ଭାଷାରେ ଆମେ ତାକୁ ବ୍ୟବହାର କରିଛନ୍ତି। ତାମାନେ ସଂସ୍କୃତ ଭାଷାରେ ଯାହା ଥିଲା, ତାକୁ ପରିବର୍ତ୍ତିତ କରି ଆମେ ଓଡ଼ିଆ ଭାଷାରେ ତାକୁ ବ୍ୟବହାର କରୁଛନ୍ତି। ତହିଁରୁ ଜାତ ତଦ୍ଭବ। ତତ୍ ସମ, ତାହା ସହିତ ସମାନ, ତହିଁରୁ ଜାତ ମାନେ ତଦ୍ଭବ। ତାକୁ ଆମେ ତଦ୍ଭବ ଧାତୁ ବୋଲି କହନ୍ତି। ଯେମିତି ସଂସ୍କୃତରେ କଥ୍। କଥ। କଥ୍ ତଦ୍ଭବ ହେଲେ କ'ଣ ହେବ? କହ। ଆମେ କହନ୍ତିନି, କହ, କ'ଣ କହୁଛୁ କହ। କହ ମାନେ କ'ଣ? କହିବା। ଆଁ କହ। ସଂସ୍କୃତରେ ଅଛି କ୍ରି। କ୍ରି, କିଣି। ଚାଲ ରେ ବାବା, କ'ଣ କିଣିବୁ? କିଣି। କିଣି ମାନେ କ'ଣ? କିଣିବା ନା ନାଇଁ? କୁରୁଦ, କୁଦ ରୁ କୁଦିବା। ଜ୍ଞା ମାନେ ଜାଣ ବା ଜାଣିବା। ହେଲା ନାଇଁ? ସେମିତି କ୍ରୁ, କର ବା କରିବା। କ୍ରନ୍ଦ, କାନ୍ଦରୁ କାନ୍ଦିବା। ଜି, ଜିଣ, ଜିଣିବା। ଜିବ୍, ଜି, ଯିବା। ଗଠ, ଗଢ଼, ଗଢ଼ିବା। ଏମିତି ସବୁ କ'ଣ ନା ସଂସ୍କୃତ ଶବ୍ଦ, ତଦ୍ଭବ ଶବ୍ଦ ଏବଂ ତାର ଅର୍ଥ ଦେଇଛି। ତାକୁ କ'ଣ କରିବ ରେ? ଦେଖ, ବୁଝିପାରିଲେ? ଏଗୁଡ଼ାକ ଧୀରେ ଧୀରେ ତୁମେ ସବୁ ପଢ଼ିଦେବ। ଭିଡ଼ିଓକୁ ପଜ୍ କରିକି ତୁମ ନୋଟ୍ ଡାଉନ୍ କରିନେବ। ଏବେ ଦେଖିବା ଦେଶଜ। ତଦ୍ଭବ ଗଲା, ତତ୍ସମ ଗଲା, ଦେଶଜ। ଗୋଟେ ପଢେଇଥିଲେ ବି ଥରେ। ହଁ, ପଢ଼େଇଥିଲି ଆଗରୁ, ସବୁ ଗୁଡ଼ାକ ପଢ଼େଇଛି। ଖାଲି ଟିକେ ଟିକେ ଖାଲି ନଜର ଏସବୁ ପକାଇବା। ଆମ ଶବ୍ଦ ବି ନୁହଁ। ନା, ଯେଉଁ ଧାତୁମାନଙ୍କର ସଂସ୍କୃତ ଧାତୁମାନଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଥିବା ବିଷୟ ସ୍ଥିରୀକୃତ ହୋଇନାହିଁ। ନା ପ୍ରତ୍ୟକ୍ଷରେ ଅଛି, ନା ପରୋକ୍ଷରେ କିଛି ସମ୍ପର୍କରେ ଅଛି। ସେଗୁଡ଼ିକୁ ଆମେ ଦେଶଜ ଧାତୁ ବୋଲି କହିବା। ଦେଶଜ ଧାତୁ ମଧ୍ୟ ବିଭିନ୍ନ ପ୍ରାଦେଶିକ ଭାଷାରୁ ବା ଅନ୍ୟ ଦେଶରୁ ସବୁ ଆସିଛି, ଆସିକି ଓଡ଼ିଆ ଭାଷାରେ ମିଶି ଯାଇ ପାରନ୍ତି କିମ୍ବା କିଛି ଲୋକଙ୍କ ମୁହଁରୁ ଏଗୁଡ଼ିକ ସୃଷ୍ଟି ହୋଇ ଥାଇପାରେ। ବୁଝିପାରିଲ ନା? ତେଣୁ ଏଯାଏଁ ଏମାନଙ୍କର ମୌଳିକତା ନିର୍ଣ୍ଣୟ ହେଇନି ଯେ କେଉଁଠୁ ଆସିଛି। ଆଇଦର ଆମେ ଗଲେ କେଉଁଠି ବାହାରକୁ, ବାହାର କଣ୍ଟ୍ରିରୁ ଗଲେ, ସେ କଣ୍ଟ୍ରିରୁ ଶିଖିକି ଆସିକି ଆମ ଦେଶରେ କହିଲେ ନା ନାଇଁ, କେଉଁଠି କିଏ ମନେକର ଅଲଗା ଦେଶରୁ ଆସିକି ଆମ ଦେଶରେ କହିଲେ, ତ ଏଇଗୁଡ଼ାକ ଶବ୍ଦ ଗୁଡ଼ାକ ତାର କୌଣସି ମୂଳ ଉତ୍ପତ୍ତି ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ସେଗୁଡ଼ାକ ଯେହେତୁ ଆମ ଦେଶରେ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ଅଛି, ତେଣୁ ଆମେ ତାକୁ କ'ଣ କହନ୍ତି? ଦେଶଜ ଶବ୍ଦ ବୋଲି କୁହାଯାଏ। ସେମିତି ଧାତୁ ହେଲା ଅଟକ। ଅଟକ ମାନେ କ'ଣ? ଅଟକିବା। ଆକଟ ମାନେ ଆକଟିବା। ହଁ, ଚଢ଼ ଚଢ଼ିବା, ଚମକ ଚମକିବା, ଚାହାଁ ଚାହିଁବା, ଛାଙ୍କ ଛାଙ୍କିବା, ନା ନାଇଁ, ଉଞ୍ଚା ଉଞ୍ଚେଇବା, ନା ଆଣ୍ଠ ଆଣ୍ଠି ଆଣ୍ଟିବା, ଏଇଭଳିଆ ସବୁ ଗୋଟେ ଗୋଟେ ଶବ୍ଦ। ବୁଝିପାରିଲ ନା? ଧୀରେ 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 ଏଗୁଡ଼ାକ ସବୁ ସ୍କ୍ରୋଲ୍ ଡାଉନ୍ କରିଦେଉଛି, ତୁମେ ତାକୁ ପଢ଼ିଦେବ। ବୁଝିପାରିଲ ନା? ତ ଦେଶଜ ଧାତୁର କ୍ରିୟା ଭାବରେ ବ୍ୟବହୃତ ମଧ୍ୟ ଆମେ କରିଛନ୍ତି। କ'ଣ? ଛାଣ, ମା ପାମ୍ପଡ଼ ଛାଣୁଛନ୍ତି, ନା ନାଇଁ? ଭେଟ, ଦେବ ବାଟରେ ବିଭୁକୁ ଭେଟିଲା, ଝୁମ୍ପ ପାରା ଚାଉଳ ଝୁମ୍ପୁଛି। ତେଣୁକରି ଏଇ ଗୋଟେ ଗୋଟେ ଧାତୁକୁ ଆମେ କ'ଣ କରିକି ନେଇଛନ୍ତି? କ୍ରିୟା ମାଧ୍ୟମରେ ଆମେ ତାକୁ ବ୍ୟବହାର ବୋଲି କରିଛନ୍ତି, ନା ନାଇଁ? ସେକେଣ୍ଡ ଦେଖିବା ବୈଦେଶିକ ଧାତୁ। କ'ଣ ଦେଖିବା? ବୈଦେଶିକ ଧାତୁ। ତୃତୀୟ ପଳେଇଲା, କିନ୍ତୁ ବେଳେବେଳେ ଆମେ କ'ଣ କହନ୍ତି କହିଲି, ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ବୈଦେଶିକ। ଚତୁର୍ଥ ଧାତୁକୁ ମଧ୍ୟ ଆମେ ମିଶେଇକି ମୌଳିକ କିଛି ଧାତୁ ବୋଲି କହିଥାନ୍ତି। ବୈଦେଶିକ ମାନେ କ'ଣ? ଆମ ଭାଷାରେ ବୈଦେଶିକ ଶବ୍ଦର ପ୍ରଚଳନ ସହିତ କେତୋଟି ବୈଦେଶିକ ଧାତୁର ମଧ୍ୟ ବ୍ୟବହାର କରନ୍ତି, ମାତ୍ର ଏଗୁଡ଼ିକର ସଂଖ୍ୟା ସୀମିତ, କମ୍। ଯଥା ପକଡ଼, ବଦଜ, ବିଗଡ଼, ଏଗୁଡ଼ାକ ସବୁ ସୀମିତ ଧାତୁ, ସେଥିପାଇଁ ତାକୁ ଆମେ ତାକୁ ବୈଦେଶିକ ଧାତୁ ବୋଲି କୁହନ୍ତି। ଇଏ ଗଲା ମୌଳିକ। ସେକେଣ୍ଡ ଯେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ ଧାତୁକୁ ଶ୍ରେଣୀ ଭାଗ, ଆଉ ଗୋଟେ ହେଲା କ'ଣ? ବୈକୃତିକ ବା ବ୍ୟୁତ୍ପନ୍ନ ଶବ୍ଦ। କ'ଣ କେତେ ଆଉ ଅଛି ଦେଖିବା। ବ୍ୟୁତ୍ପନ୍ନ ବୋଲି ଆମେ ତାକୁ କହିଥିଲେ। ଏଇ ଜିନିଷଟାକୁ ଆମେ କ'ଣ କରିବା? ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ଏତିକି ଥାଉ, ବେଶୀ ହେଇଗଲା। ଆଜି ଏତିକି ମନେ ରଖ, ତାକୁ ନୋଟ୍ ଡାଉନ୍ କରିବ ସମସ୍ତେ। ଆଉ ଯେଉଁମାନେ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରିବି ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ଯେଉଁମାନେ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you so much.